ଜୟ ଜଗନ୍ନାଥ ନମସ୍କାର। ମୁଁ ସାଇ ପ୍ରିୟାଂଶୁ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମାମାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାମ ହେଉଛି ମଧୁସ୍ମିତା। ଆଜି ଅଛି ଶେଷ ମଙ୍ଗଳବାର, ତେଣୁ ମାମା କେମିତି ପୂଜା କରୁଛନ୍ତି ଚାଲନ୍ତୁ ଦେଖିବା। ସରଳମଗ ଶିବଙ୍କରଣୀ ଜଙ୍କଟପୁରବାସିନୀ ମହିଷାମତି ଅମ୍ବିକା କାଳିକା। ଭୋଗ ମାମି ମାରିଦେଲା ମୁଣ୍ଡ ରଖିଦେବ ଏବେ ରଖିଛି ଟିକେ ଦେବ କିଛି ନାହିଁ କଳସ ରାତି ନା If you like this video, then please like and subscribe.